ଦେଖନ୍ତୁ ମାହୋଲ ତ ଚାରିଆଡ଼େ ସରଗରମ ଅଛି, ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାର ଭରା, ବ୍ଲକ ଠାରୁ ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ସେମାନେ ପୁରା କରିବେ। ଗତଥରଠାରୁ ଏଥର ଅଧିକ ଭୋଟରେ ଆମେମାନେ ଜିତିବୁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ମାନସ ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକମାନେ ସେଠାକୁ ଭିଡ଼ ଯିବେ ନାହିଁ, ଲୋକମାନଙ୍କୁ ପୁରା ସତର୍କ କରାଯାଇଛି। ସରକାରୀ କଟକଣାକୁ ପୁରାପୁରି ପାଳନ କରିକି ଆମେ ଯିବା। ଲୋକଙ୍କ ହୃଦୟରେ ବିଜେପି ଅଛି, ସୁତରାଂ ଆମର ସେଇଠି ଭିଡ଼ ଦେଖିବାର କିଛି ଆବଶ୍ୟକତା ନାହିଁ। ଆମର ମାଳମାଳ ନେତା ନ ଆସିଲେ ବି ଜନତା ଆମ ସହିତ ଅଛନ୍ତି, ଆମ ନେତାମାନେ ବି ଧୀରେ ଧୀରେ ଆସିବେ, କିନ୍ତୁ ଆମର ପ୍ରକୃତରେ ଜନତା ମନ ପ୍ରସ୍ତୁତ କରିନେଇଛନ୍ତି। ନେତା ଅଭିନେତାଙ୍କର ଭିଡ଼ ବହୁତ ଜରୁରୀ ନାହିଁ ଆମ ପାଇଁ, ଆମର ବି ବହୁତ ନେତା ଆସିବେ। ପୁରା ଉତ୍ସାହ ଅଛି, ଉତ୍ସାହର କିଛି କମ୍ ନାହିଁ। ବିଜୟ ସୁନିଶ୍ଚିତ। ମଙ୍ଗୁ ଭାଇ ଠାରୁ ଆହୁରି ବହୁତ ବ୍ୟବଧାନରେ ମିଣ୍ଟୁ ଜିତିବ।